ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି ବୋଲି ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ତେବେ କାହିଁକି ତାଲା ପକାଇଛନ୍ତି ସିଧାସଳଖ ଆଲୋଚନା କରିବା। ପ୍ରଥମେ ମୁଁ ସହଯୋଗୀ କହିବି, ସେ ଦେଖେଇବେ ଏ ଯେଉଁ ସ୍କୁଲର ଗେଟ୍ ଆଗରେ ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକ ତାଲା ପକାଇଛନ୍ତି, କାହିଁକି ପକାଇଛନ୍ତି ଛାତ୍ରଛାତ୍ରୀକୁ ଜାଣିବା ପାଇଁ ଚାହିଁବି। ଆଜ୍ଞା, ତୁମ ନାଁ କ'ଣ, କାହିଁକି ଗେଟ୍ରେ ତାଲା ପକାଇଛନ୍ତି? ମୋ ନାଁ ଲିପ୍ସା ପରିଡ଼ା, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ ଗତ 2 ମାସ ହେଲାଣି ପ୍ରଧାନ ଶିକ୍ଷକ ବା ଶିକ୍ଷୟତ୍ରୀ ନାହାନ୍ତି। ଆମର ସ୍କୁଲରେ ବହୁତ ପାଠ ପଢ଼ିବାରେ ଅସୁବିଧା ହେଉଛି, ଆମକୁ ଡ୍ରେସ୍ ପତ୍ର ମିଳିନାହିଁ। ଏପର୍ଯ୍ୟନ୍ତ 15 ଅଗଷ୍ଟ ଆସିଲାଣି, ଆମର ନବୋଦୟ ବୃତ୍ତି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିହେଉନାହିଁ, ବ୍ୟାଙ୍କରେ ଖାତା ଖୋଲିବା ଖୋଲି ହେଉନାହିଁ, ଅସୁବିଧା ହେଉଛି ଖାତା ଖୋଲିବାରେ। ତେଣୁ ଆମେ ନିବେଦନ କରୁଛୁ ଯେ ସରକାର ଆମକୁ ନିହାତି ଜଣେ ନେବଲ୍ 3 ଶିକ୍ଷକ, ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷକ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ ପିଲାଙ୍କର ଦାବି ରହିଥିଲା ଯେଉଁ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ଯାହା ପାଇଁ ଆଜି ଛୋଟ ଛୋଟ ପିଲାମାନେ ଆଜି ଗେଟ୍ ଆଗରେ ତାଲା ପକାଇ ବସିଛନ୍ତି, ଯେଉଁ ରାଜ୍ୟ ସରକାର 5T ନାରା ଦେଇ ବାସ୍ତବରେ ଲୋକଙ୍କୁ ବାହାସ୍ଫୋଟ ମାରୁଛନ୍ତି, ରାଜ୍ୟ ସରକାର ଅନେକ ଯୋଜନା କାଢ଼ୁଛନ୍ତି, ତାହେଲେ ଗ୍ରାଉଣ୍ଡରେ ସ୍ଥିତି ଆମେ ଯେତେବେଳେ ଆସିଲୁ ଦେଖିଲୁ ଛୋଟ ଛୋଟ ପିଲାଙ୍କର ଯେଉଁ ସମସ୍ୟା ରହିଥିଲା, ଯେଉଁ ନବୋଦୟ ପରୀକ୍ଷା ହେଉ କିମ୍ବା ବ୍ୟାଙ୍କରେ ଖାତା ଖୋଲିବା ହେଉ, ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଆଉ ଜଣେ ଛାତ୍ର ଆମ ସହିତ ଅଛନ୍ତି, ଆଜ୍ଞା, ତୁମ ନାଁ କ'ଣ? ଶ୍ରୀ ଜଗଦୀଶ ଦାସ। କାହିଁକି ଗେଟ୍ ଆଗରେ ତାଲା ପକାଇଛ? ଗତ 2 ମାସ ହେଲା ଶିକ୍ଷୟତ୍ରୀ ଆମ ସ୍କୁଲରେ ନାହାନ୍ତି, ଆମ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ତେଣୁ ଆମର ପ୍ରଧାନ ମଧ୍ୟାହ୍ନ ଭୋଜନରେ ବହୁତ ଅସୁବିଧା ହେଉଛି, ଆମକୁ ଡ୍ରେସ୍ ପତ୍ର ମିଳୁନାହିଁ। 7ଟି କ୍ଲାସ୍ରେ 3 ଜଣ ଶିକ୍ଷୟତ୍ରୀ ଭଲ ଭାବରେ ପାଠ ପଢ଼ା ଯାଇପାରୁନାହିଁ, ତେଣୁ ମୁଁ ନିବେଦନ କରୁଛି ଆମକୁ ଗୋଟିଏ ଶିକ୍ଷୟତ୍ରୀ ବା ପ୍ରଧାନ ଶିକ୍ଷକ ଦରକାର। ନିଶ୍ଚିତ ଭାବରେ 7ଟି କ୍ଲାସ୍ରେ 3 ଜଣ ଶିକ୍ଷକ କିମ୍ବା ଶିକ୍ଷୟତ୍ରୀ, ଏ ସବୁଠାରୁ ବଡ଼ କଥା। ରାଜ୍ୟ ସରକାର କାହିଁକି ମିଛ କହୁଛନ୍ତି, କାହିଁକି ଲୋକଙ୍କୁ ଭୁଆ ବୁନାଉଛନ୍ତି, କାହିଁକି 5T ନାରା ଦେଉଛନ୍ତି? ବାସ୍ତବରେ ରାଜ୍ୟ ସରକାରଙ୍କ ଏ ଯୋଜନା, ଏ ମାଳମାଳ ଯୋଜନା ସମ୍ପୂର୍ଣ୍ଣ ମିଥ୍ୟା। ଆମ ସହିତ ଅଛନ୍ତି ତାଙ୍କର ଅଭିଭାବିକା ଅଛନ୍ତି, ଆଜ୍ଞା, ଆପଣଙ୍କ ନାଁ କ'ଣ, କାହିଁକି ଗେଟ୍ ଆଗରେ ତାଲା ପକାଇଛନ୍ତି? ମୋ ନାଁ ଅଞ୍ଜଳି ସି, ମୁଁ ସ୍କୁଲର ମେମ୍ବର ଆଉ ପିଲାଙ୍କର ଗାର୍ଡ଼ିଆନ୍। ମୁଁ ଧାରଣା ଦେବାର ମାରଣଙ୍କର ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା, ଶିକ୍ଷକ ଶିକ୍ଷୟତ୍ରୀ ନାହାନ୍ତି, ତାଙ୍କର କିଛି ଶିକ୍ଷକ ଆଉ ଗାର୍ଡ଼ିଆନ୍ ଅନୁସାରେ କହୁଛି ଯେ ସେ କିଛି ସୁବିଧା କରନ୍ତୁ ଆମ ସ୍କୁଲକୁ। ପିଲାମାନେ ଆଜି ଖରାରେ ବସିଛନ୍ତି, ଧାରଣା ଦେଇଛନ୍ତି ଏଇଥିପାଇଁ ଯେ ତାଙ୍କର 2 ମାସ ହେଲାନି ପଢ଼ିବାରେ ବହୁତ ଅସୁବିଧା ହେଉଛି, ପଢ଼ିବାରେ ଅସୁବିଧା ହେଉଛି, ଫେର ତାଙ୍କର ନବୋଦୟ ପରୀକ୍ଷା ଦେବାର ଅସୁବିଧା ବହୁତ ହେଉଛନ୍ତି, ମାଷ୍ଟର ନ ରହିବାକୁ ହେଡ଼ମାଷ୍ଟର ଦସ୍ତଖତ ଦେଇପାରୁନାହାନ୍ତି ସମୟରେ ସମାଧ। ନିଶ୍ଚିତ ଭାବରେ ଯେଉଁ କଥା ଆମେ ଛୋଟ ଛୋଟ ପିଲାଙ୍କ ସହିତ ଆଲୋଚନା କଲୁ କିମ୍ବା ଯେଉଁ ତାଙ୍କର ଅଭିଭାବକ ଯିଏ ଆସିଥିଲେ, ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଶିକ୍ଷାର ନଗ୍ନ ଚିତ୍ରକୁ ବଦନାମ କରୁଛନ୍ତି, ଯାହା ପାଇଁ ଆଜି ପିଲାମାନେ ହନ୍ତସତ ହେଉଛନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, କ'ଣ ପାଇଁ ଆଜି ତାଲା ପକାଇଛନ୍ତି କହିବେ ଟିକେ? ଆଜ୍ଞା, ଇଏ ହେଉଛି ଦୁନ୍ଦକୋଟ ନୋଡାଲ ଉପରେ ବିଦ୍ୟାଳୟ। ଏଠି ସରକାରଙ୍କର ଗାଇଡ଼ଲାଇନ୍ ଅନୁପାତରେ 3:1 ରହିବା କଥା, କିନ୍ତୁ ଆମର ପ୍ରଥମରୁ ମୁଁ କହି ରଖିଛି ଯେ ଆମର 4 ଜଣ ଶିକ୍ଷକ ଥିଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥା ଏଭଳି ଦେଖନ୍ତୁ, 4 ଜଣ ଥିଲାବେଳେ ଯେଉଁ ଶରୀରର ମୁଣ୍ଡ ଯେମିତି ସେମିତି ହେଡ଼ମାଷ୍ଟରକୁ ନେଇ ପଳାଇଲେ, ଯଦି ନେଲେ ଦ୍ୱିତୀୟ ଲୋକ କାହାକୁ ପଠାନ୍ତୁ, ଯେଉଁଟା ଲେବଲ୍ 3 ହେଡ଼ମାଷ୍ଟର ଦେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆଜିର ଦିନରେ ଦେଖନ୍ତୁ ପିଲା ଯେମିତି ଖରାରେ ବସୁଛନ୍ତି, କୌଣସି କଥା ସରକାରଙ୍କ କର୍ଣ୍ଣଗୋଚର ହେଉନାହିଁ ଯେ ଶିକ୍ଷା ବ୍ୟବସ୍ଥା ଆମେ 5T ନାରା ଦେଇକି ଶିକ୍ଷାକୁ ଆଗେଇ ନେବା ଚାହୁଁଛୁ, କିନ୍ତୁ ଆକ୍ଚୁଆଲି ତା'ର ଭିତ୍ତିଭୂମି ସେୟା ନୁହେଁ। ବାସ୍ତବରେ 5T ନାରା ଯେଉଁ ରାଜ୍ୟ ସରକାର ଦେଉଛନ୍ତି, ତାହା କ'ଣ ଏଠି କାର୍ଯ୍ୟକାରୀ ହେଉଛି? 5T ସମ୍ପୂର୍ଣ୍ଣ ଭିତ୍ତିହୀନ। ରାଜ୍ୟ ସରକାରଙ୍କର ଏ ଯେଉଁ ଡିଣ୍ଡିମ ବାଜୁଛି 5T ନାରେ, ଏ ନାରା ଖାଲି ଶୁଭୁଛି, କାନକୁ ଶୁଭୁଛି, କିନ୍ତୁ କାର୍ଯ୍ୟ ତାହା ପରିଣତ ହେଉନାହିଁ। ଶିକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ ଯେଉଁଭଳି ବ୍ୟବସ୍ଥା ଥିଲା, ଆଜି ଯେଉଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ନାହିଁ, ତା'ର ସମ୍ପୂର୍ଣ୍ଣ ଭୁଷୁଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଲୋଚନା କଲୁ ଯେଉଁ ଅଭିଭାବକ ରହିଥିଲେ କିମ୍ବା ଛାତ୍ରଛାତ୍ରୀ ରହିଥିଲେ କିମ୍ବା ସ୍ଥାନୀୟ ସରପଞ୍ଚ ରହିଥିଲେ, ତାଙ୍କ ସହିତ ଆଲୋଚନା କଲୁ, ତାଙ୍କ ମୁହଁରୁ ଆପଣମାନେ ଶୁଣିଲେ ଏ ଯେଉଁ ରାଜ୍ୟ ସରକାରଙ୍କ 5T ନାରା କେତେ କାର୍ଯ୍ୟକାରୀ ହେଉଛି, ତାହା ଏଇ ଛାତ୍ରଛାତ୍ରୀମାନେ ଆଜି ପ୍ରମାଣ କରି ଦେଖାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।